ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବାମ ପଟ ମାଡ଼ି କରି ଶୋଇବା ଦ୍ୱାରା କ'ଣ ହୁଏ। ଆମର ସ୍କିନ୍ ଦିନକୁ ଦିନ ଡଲ୍ ଦେଖାଯିବା, ମୁହଁରେ ବ୍ରଣ ବାହାରିବା, ଛାତିରେ ଜ୍ୱଳନ ହେବା, ଭଲ ନିଦ ନ ହେବା, ଯଦି ଆମର ପେଟରେ ଅଧିକ ଅମ୍ଳ ସୃଷ୍ଟି ହୁଏ, ତେବେ ଆମକୁ ଏହିସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ପେଟରେ ଅମ୍ଳ ବା ଏସିଡ୍ କେମିତି ସୃଷ୍ଟି ହୁଏ, ଏହି ଏସିଡ୍ ଦ୍ୱାରା ଶରୀରକୁ କେତେ ଲାଭ ହୁଏ ଏବଂ କେତେ କ୍ଷତି ହୁଏ? ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କରିଥାଉ, ତାହା ଆମର ଖାଦ୍ୟନଳୀ ଦେଇ ପାକସ୍ଥଳୀ ମଧ୍ୟକୁ ଯାଏ। ସେହି ଖାଦ୍ୟର ପାଚନ ହେବା ପାଇଁ ପାକସ୍ଥଳୀର ଇନର ୱାଲ୍ରୁ ଏସିଡ୍ ନିର୍ଗତ ହୁଏ। ଏହି ଏସିଡ୍ ଆମେ ଗ୍ରହଣ କରିଥିବା ଖାଦ୍ୟକୁ ଛୋଟ ଛୋଟ ଭାଗରେ ଖଣ୍ଡ ଖଣ୍ଡ କରିଦିଏ। ଯଦି ଖାଦ୍ୟ ପରିମାଣ ଅଧିକ ଥାଏ, ତେବେ ପାକସ୍ଥଳୀର ଇନର ୱାଲ୍ରୁ ଅଧିକ ମାତ୍ରାରେ ଏସିଡ୍ ନିର୍ଗତ ହୁଏ। ତେବେ ବେଳେବେଳେ ଏତେ ଅଧିକ ମାତ୍ରାରେ ଏସିଡ୍ ବାହାରିବା କାରଣରୁ ଏହି ଏସିଡ୍ ପାକସ୍ଥଳୀକୁ ପାର କରି ଖାଦ୍ୟନଳୀ ମଧ୍ୟକୁ ଦେଇ ଛାତି ପର୍ଯ୍ୟନ୍ତ ପହଞ୍ଚିଯାଏ। ଏହାକୁ ଏସିଡ୍ ରିଫ୍ଲକ୍ସ କୁହାଯାଏ ବା ଏସିଡ଼ିଟି ହେଉଛି ବୋଲି ମଧ୍ୟ କୁହାଯାଏ। ଆଶା କରୁଛି ଆପଣମାନେ ବୁଝି ସାରିଥିବେ କି ପେଟରେ ଏସିଡ୍ର ମାତ୍ରା ଅଧିକ କାହିଁକି ହୁଏ ଏବଂ ଏସିଡ଼ିଟି କ'ଣ। ଆପଣମାନେ ନିଶ୍ଚୟ ଭାବୁଥିବେ କି ଏଇ ଭିଡ଼ିଓର ଟପିକ୍ ହେଉଛି ବାମ ପଟ ମାଡ଼ି କରି ଶୋଇବାର ଲାଭ କ'ଣ, ତେବେ ମୁଁ ଆପଣମାନଙ୍କୁ ଏସିଡ଼ିଟି ବିଷୟରେ କାହିଁକି କହୁଛି? ଏ କଥାକୁ ବୁଝିବାକୁ ହେଲେ ପ୍ରଥମେ ଆମକୁ ପାକସ୍ଥଳୀର ଆକାର ଏବଂ ତାହାର ଅବସ୍ଥିତିକୁ ଭଲ ଭାବରେ ବୁଝିବାକୁ ହେବ। ଆମର ପାକସ୍ଥଳୀ ଦେଖିବାକୁ ଗୋଟିଏ ବ୍ୟାଗ୍ ଭଳି ଏବଂ ଏହି ପାକସ୍ଥଳୀର ଡାହାଣ ଭାଗ ସହିତ ଖାଦ୍ୟନଳୀ ସଂଯୁକ୍ତ ରହିଥାଏ। ରାତି ସମୟରେ ଆମର ପେଟ ଖାଲି ହୋଇଯାଏ ଏବଂ ଏସିଡ଼୍ର ପରିମାଣ ଅଧିକ ରହିଥାଏ। ଯଦି ଆପଣ ରାତିରେ ଡାହାଣ ପଟ ମାଡ଼ି କରି ଶୋଇବେ, ତେବେ ଯେତେ ସମୟ ପେଟ ଖାଲି ରହିବ, ସେହି ସମୟରେ ମଧ୍ୟ ଏସିଡ଼୍ ସିକ୍ରେସନ୍ ହେଉଥାଏ ଏବଂ ଏହି ଏସିଡ଼୍ ଖାଦ୍ୟନଳୀ ଦେଇ ଛାତି ପର୍ଯ୍ୟନ୍ତ ଚାଲି ଆସିଥାଏ। ସେଥିପାଇଁ ଏସିଡ଼ିଟି ଭଳି ସମସ୍ୟା ଦେଖାଦିଏ। ଯଦି ଆପଣ ବାମ ପଟକୁ ମାଡ଼ି କରି ଶୋଇବେ, ତେବେ ଦେଖିବେ ପାକସ୍ଥଳୀର ଖାଦ୍ୟନଳୀ ସହିତ ଯେଉଁ କନେକ୍ସନ୍ ପଏଣ୍ଟ ରହିଥାଏ, ତାହା ମୁହଁ ଅପୋଜିଟ୍ ସାଇଡ଼୍କୁ ହୋଇଯାଏ। ଆମର ଶରୀର ମଧ୍ୟରେ ଯେତେ ପ୍ରକାରର ଜ୍ୱଳନ ହେଉଛି, ତାହାର ପ୍ରମୁଖ କାରଣ ହେଉଛି ଏସିଡ଼ିଟି। ଯଦି ରାତିରେ ଶୋଇବା ସମୟରେ ଏସିଡ଼୍ କଣ୍ଟ୍ରୋଲରେ ରହେ, ତେବେ ଆମେ ଗଭୀର ନିଦ୍ରାରେ ଶୋଇପାରିବା। ବାମ ପଟକୁ ମାଡ଼ି କରି ଶୋଇବାର କେବଳ ଏଇ ଗୋଟିଏ ଫାଇଦା ହିଁ ନୁହେଁ, ଆମର ହାର୍ଟ, ଯାହାକି ବ୍ଲଡ଼କୁ ସାର୍କୁଲେଟ୍ କରିଥାଏ, ସେଇଟା ଆମ ବାମ ପଟରେ ରହିଥାଏ ଏବଂ ଶରୀରର ଡାହାଣ ପାର୍ଶ୍ୱରୁ ଆସୁଥିବା ଡିଅକ୍ସିଜେନେଟେଡ଼ ବ୍ଲଡ଼, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଅଧିକା ଥାଏ, ଯେତେବେଳେ ଆମେ ବାମ ପଟକୁ ମାଡ଼ି କରି ଶୋଇଥାଉ, ସେତେବେଳେ ଡାହାଣ ପଟ ଫ୍ରି ରହିଥାଏ। ସେହି କାରଣରୁ non oxygenated carbon dioxide blood ସହଜରେ ହାର୍ଟ ପର୍ଯ୍ୟନ୍ତ ଆସିଥାଏ ଏବଂ ଶରୀର ମଧ୍ୟରେ ଅକ୍ସିଜେନର ଫ୍ଲୋ ପ୍ରାୟ ଠିକ୍ରେ ହୁଏ। ସେଥିପାଇଁ ବଡ଼ିର ସବୁ ସେଲ୍ ପର୍ଯ୍ୟନ୍ତ ଭଲ ଭାବରେ ଅକ୍ସିଜେନ୍ ପହଞ୍ଚିପାରେ ଏବଂ ବଡ଼ି ଭଲ ଭାବରେ ରିପେୟାର ହୋଇପାରେ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ନିଶ୍ଚୟ କରିବେ।